ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ରଶ୍ମି, ସ୍ୱାଗତ କରୁଛି ରଶ୍ମି ଓଡ଼ିଆ ଲାଇଫଷ୍ଟାଇଲକୁ। ଆସନ୍ତୁ ସାଙ୍ଗମାନେ, ଆଜି ଆପଣଙ୍କ ପାଇଁ ମିଠା ପଲଉ ନେଇ ଆସିଛି। ଦେଖନ୍ତୁ, ପଲଉଟା କେତେ ବଢ଼ିଆ ହେଇଛି। ଇଏ ଏବେ ବର୍ତ୍ତମାନ ଗରମ ଅଛି, ଥଣ୍ଡା ହେଇଗଲେ ପୁରା ଝୁରା ଝୁରା ହେଇଯିବ। ଖାଇବାକୁ ବହୁତ ଟେଷ୍ଟ ଲାଗେ। ଦେଖନ୍ତୁ, ଆମେ ଏବେ ଗୋଟେ ଗାଜର ଛୋଟ ଛୋଟ କରି କାଟିକି ନେଇଯାଇଛୁ। ଦେଖନ୍ତୁ, ଏଇ ସାଇଜ୍ର କାଟିବେ। ଆମେ ବରଗୁଡ଼ି ବି ଏଇ ଛୋଟ ଛୋଟ କରି ନେଇଛୁ। ଅଦା 1.5 ଇଞ୍ଚର ଛେଚିକି ନେଇଛୁ। ଏ ବାସୁମତୀ ଚାଉଳ 200 ଗ୍ରାମର ନେଇଛୁ। ଚାଲନ୍ତୁ, ଏବେ ଚାଉଳଟା ଆମେ ଧୋଇକିରି 10 ମିନିଟ୍ ପାଇଁ ଭିଜେଇକି ରଖିଦେବା। ଆଉ ପାଣି ଲିଗାରିକିରି ଆଉ ଥରେ ପାଣି ପୂରେଇକିନା ରଖିଦେବା। ଏବେ ସାଇଡ଼୍ କରିଦେବା। ଚାଲନ୍ତୁ, ଗ୍ୟାସ୍ ଲଗାଇବା। ଆମେ ଏବେ 2 ଚାମଚର ଘିଅ ଦେଇଛୁ। ଗୋଟା ମସଲା ଆମେ ଦେଇଦେଇଛୁ, ଗରମ ମସଲା, ଗୋଟା ମସଲା ଦେବା ଦ୍ୱାରା ଟେଷ୍ଟ ବହୁତ ଭଲ ଆସେ ପଲଉର। ଆମେ ଏବେ ଯେଉଁ ପରିବାଟା ନେଇଥିଲେ, ସେ ପରିବାଟା ବି ଦେଇକି ଭାଜିବା। ଏବେ ଅଦା ଦେଇଦେବା। ଅଦା ଦେଇସାରିଲା ପରେ କିଛି ସମୟ ପାଇଁ ଭାଜିବା ଏମିତି। ଆମେ ଏବେ ସ୍ୱାଦ ଅନୁସାରେ ଲୁଣ, ହଳଦୀ, ଲଙ୍କା ପାଉଡ଼ର ଟିକେ ଦେଇଦେବା। ଆପଣ ଚାହିଁଲେ କଞ୍ଚା ଲଙ୍କା ବି ଦେଇପାରିବେ। ଆମେ ଏଠି କଞ୍ଚା ଲଙ୍କା ଦେଇନୁ, ଆମେ ଏବେ ଗୁଣ୍ଡ ଦେଇଦେଇଛୁ। ଏବେ ଚାଉଳକୁ ଧୋଇକିରି ପାଣି ଲିଗାରି ଦେଇକିରି ଦେଇଛେ। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଚାଉଳ ଦେଇ ସାରିଲା ପରେ ଭାଜିବେ। ଘିଅରେ ଭଲସେ ଭାଜି ହେଇଗଲା ପରେ ଚାଉଳ, ତାପରେ ଯାଇ ଆମେ ପାଣି ଦେବା। ଦେଖନ୍ତୁ, ଆମର ହେଇଗଲାଣି 2-3 ମିନିଟ୍। ଆମେ ଏବେ ପାଣି ଦେଇଦେବା। ଯେଉଁ ଗିନାରେ ଆମେ ନେଇଥିଲୁ ଚାଉଳ, ସେଇ ଗିନାରେ ଆମେ 2 ଗିନା ପାଣି ନେଇଯାଇଛୁ। ଆପଣ ଦେଖିବେ, ପଛରେ ଯଦି ଦରକାର ହେବ ପୁଣି ପଛରେ ବି ଦେଇପାରିବେ। ଏବେ ଢାଙ୍କୁଣୀ ଘୋଡ଼େଇ ଦେବା ଏବେ ସିଝିବା ପାଇଁ। ଦେଖନ୍ତୁ, ଆମର ପାଣି କେତେ ଶୁଖି ଆସିଲାଣି। ଏମିତି ଉପର ତଳ କରି ଗୋଳେଇ ଦେବେ। ଦେଖନ୍ତୁ, ଆମର ଚାଉଳ ହେଇନି। ଆମେ ସିଝିବା ପାଇଁ ପୁଣି ଘୋଡ଼େଇ ଦେବା। ଚାଲନ୍ତୁ, ଏବେ ଗୋଳେଇକି ଦେଖିବା ଚାଉଳ ସିଝିଲାଣି କି ନାହିଁ। ମଝିରେ ମଝିରେ ଏମିତି ତଳ ଉପର କରି ଗୋଳଉଥିବେ, ନହେଲେ ଯଦି ପାଣି ଶୁଖିଯିବ ତଳେ ଲାଗିଯିବ। ଦେଖନ୍ତୁ, ଚାଉଳ ହେଇନି, ଆହୁରି ବି ସିଝିବାର ଅଛି। ଆମେ ଆଉ ଟିକେ ପାଣି ଦେଇଦେବା, ଆଉ କପ୍ ଖଣ୍ଡେ ପାଣି। ଭଲସେ ଗୋଳେଇ ଦେଇକିରି ପୁଣି ସିଝିବା ପାଇଁ ଛାଡ଼ିଦେବା। ଚାଲନ୍ତୁ ଦେଖିବା ଏବେ ହେଇଗଲାଣି କି କ'ଣ। ଆମେ ଏବେ କାଜୁ ଭାଜି ଦେଇକିରି ଏବେ ଦେଇଦେବା ପଛରେ। ଆପଣ ଚାହିଁଲେ ପଛରେ, ଆଗରେ ବି କାଜୁ ଭାଜିକି ରଖିପାରିବେ ଏମିତି ପଛରେ ଦେବା ପାଇଁ। ଆମେ ଏବେ କାଜୁ ଦେଇ ସାରିଲା ପରେ ଭଲସେ ଗୋଳେଇ ଦେଇଛେ। ଏବେ ଆମେ 1.5 ଚାମଚ ଖଣ୍ଡେ ଚିନି ଦେଇଦେବା। ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓରେ ଗୋଟେ ଲାଇକ୍ ଦେଇଦିଅନ୍ତୁ। ରହୁଛୁ, ନମସ୍କାର।